ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 31 ପରେ ଅଚଳ ହୋଇଯାଇପାରେ 17 କୋଟି ପ୍ୟାନ୍ କାର୍ଡ, ଚେତାବନୀ ଦେଲା ଆୟକର ବିଭାଗ। ତ ଏହି 17 କୋଟି ପ୍ୟାନ୍ କାର୍ଡ ମଧ୍ୟରେ ଆପଣଙ୍କର ପ୍ୟାନ୍ କାର୍ଡ ନାହିଁ ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କେଉଁ କେଉଁ ପ୍ୟାନ୍ କାର୍ଡଟି ଅଚଳ ହେବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ପ୍ୟାନ୍ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି ତେବେ ଏବେ ହିଁ ଏ ଖବର ଆପଣମାନଙ୍କ ପାଇଁ ବହୁତ ଉଦ୍ଦିଷ୍ଟ। ଦେଶରେ 17 କୋଟି ପ୍ୟାନ୍ କାର୍ଡ ଉପରେ ଏବେ ସଙ୍କଟର କଳା ବାଦଲ ଘୁରି ବୁଲୁଛି। ତେବେ ଏହି ସଙ୍କଟରୁ ଦୂର କରିବାକୁ ଆୟକର ବିଭାଗ ମାର୍ଚ୍ଚ 31 ଯାଏଁ ଡେଡ୍ ଲାଇନ୍ ଦେଇଛି। ଅର୍ଥାତ୍ ପାଖାପାଖି 1.5 ମାସର ସମୟ ଏବେ ଆପଣଙ୍କ ପାଖରେ ରହିଛି। ଯଦି ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ୍ କରାଯାଇନାହିଁ ତେବେ ଏହି 17 କୋଟି ପ୍ୟାନ୍ କାର୍ଡ ରଦ୍ଦ ହୋଇଯିବ। ଏ ନେଇ ଆଧାର କାର୍ଡ ସହ ଲିଙ୍କ୍ କରିନଥିବା ପ୍ୟାନ୍ କାର୍ଡ ଧାରୀଙ୍କୁ ଚେତାବନୀ ଦେଇଛି ଆୟକର ବିଭାଗ। CBDT ମୁତାବକ 27 ଜାନୁଆରୀ 2020 ତାରିଖ ପର୍ଯ୍ୟନ୍ତ 30,075 କୋଟି ପ୍ୟାନ୍ କାର୍ଡକୁ ଆଧାର ସହ ଯୋଡ଼ାଯାଇଛି, କିନ୍ତୁ ଏବେ ମଧ୍ୟ 17,058 କୋଟି ପ୍ୟାନ୍ କାର୍ଡ ଆଧାର ସହ ଲିଙ୍କ୍ କରାଯାଇ ନାହିଁ। ଆୟକର ନିୟମର ଧାରା 148AA2 ଅନୁଯାୟୀ 1 ଜୁଲାଇ 2017 ପର୍ଯ୍ୟନ୍ତ ଯେଉଁମାନଙ୍କୁ ପ୍ୟାନ୍ କାର୍ଡ ଆବଣ୍ଟିତ କରାଯାଇଛି ସେମାନଙ୍କୁ ଆଧାର କାର୍ଡ ସହ ପ୍ୟାନ୍ ସଂଯୋଗ କରିବାକୁ ପଡ଼ିବ, ଆଉ ଏଥିପାଇଁ ମାର୍ଚ୍ଚ 20 ଯାଏଁ ଡେଡ୍ ଲାଇନ୍ ଦିଆଯାଇଛି। ନଚେତ୍ ଏହି ସମୟ ସୀମା ମଧ୍ୟରେ ପ୍ୟାନ୍ ସହ ଆଧାର ଲିଙ୍କ୍ ନ କରନ୍ତି ତେବେ ପ୍ୟାନ୍ କାର୍ଡ ବନ୍ଦ ହେବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତ ଫ୍ରେଣ୍ଡ, ପ୍ୟାନ୍ କାର୍ଡ ସହ ଆଧାର କାର୍ଡ କିଭଳି ଭାବରେ ଲିଙ୍କ୍ କରାଯିବ ଏହା ଉପରେ ମୁଁ ଏକ ଭିଡ଼ିଓ ଆପଣମାନଙ୍କୁ ପକାଇଥିଲି, କିନ୍ତୁ ଯଦି ଆପଣମାନେ ଏହି ଭିଡ଼ିଓ ନ ଦେଖିଛନ୍ତି ତ ମୁଁ ଏହାର ଲିଙ୍କ୍ ତଳେ ଦେଇଦେଉଛି। ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଇ ଏହି ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଆରାମସେ କିଭଳି ଭାବେ ଆଧାର ସହ ପ୍ୟାନ୍ ଲିଙ୍କ୍ ହୋଇପାରିବ ଘରେ ବସି ନିଜ ମୋବାଇଲ୍ରେ କରିପାରିବେ। ତ ଫ୍ରେଣ୍ଡ, ଦେଖା ହେବ ଆଉ ଏହିଭଳି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ।